ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରାତି 10ଟାରେ ଲ୍ୟାଣ୍ଡଫଲ୍ କରିବ ଭୟଙ୍କର ବାତ୍ୟା। ଅତି ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା। ରାତି 10ଟାରୁ 11ଟା ଭିତରେ ହେବ ଲ୍ୟାଣ୍ଡଫଲ୍। ରାତି ପ୍ରାୟ 10ଟାରୁ 11ଟା ମଧ୍ୟରେ ତୋ କେତେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏବେ ଅତି ଭୟଙ୍କର ରୂପ ଧାରଣ କରିଥିବା ତୋ କେତେ ସ୍ଥଳଭାଗକୁ ଆସିବା କ୍ଷଣି ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଯିବ। ତେଣୁ ପବନର ଘଣ୍ଟା ପ୍ରତି ବେଗ 210 କିଲୋମିଟରରୁ ସର୍ବାଧିକ 185 କିଲୋମିଟର ରହିବ। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, ପୂର୍ବରୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଥିବା ତୋ କେତେ ଗତ 6 ଘଣ୍ଟା ହେଲା ଅତି ଭୟଙ୍କର ବାତ୍ୟାର ରୂପ ନେଇ 15 କିଲୋମିଟର ବେଗରେ ମାଡ଼ି ଆସୁଛି। ବର୍ତ୍ତମାନ ଏହା ମୁମ୍ବାଇଠାରୁ 145 କିଲୋମିଟର ଆଉ ଢିଉଠାରୁ 165 କିଲୋମିଟର ଓ ଗୁଜରାଟରେ ଭେରଭାଲଠାରୁ 250 କିଲୋମିଟର ଦୂରରେ କେନ୍ଦ୍ରଭୂତ ହୋଇଛି। ତୋ କେତେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତିରେ ଗୁଜରାଟର ପୋରବନ୍ଦର ଓ ମହୁବା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ନିଶ୍ଚିତ ଭାବରେ ଯେତେବେଳେ କହିପାରିବା ତ ଗୋଆଠାରୁ ଗୁଜରାଟ ଯାଏ ସମୁଦ୍ର ଅଶାନ୍ତ ହୋଇଉଠିଛି। ଆଜି ଦିନ କଥା କହିବି 3:44 ମୁମ୍ବାଇରେ ସମୁଦ୍ର ଜୁଆର ପ୍ରାୟ 3.94 ମିଟର ଉଚ୍ଚ ଉଠିବ ବୋଲି ଭାରତୀୟ ପାଣିପାଗ ସତର୍କ କରାଇଥିଲା। ଅଲରେଡ଼ି ତ ହୋଇସାରିଲାଣି, ସେମିତିକା ଭୟଙ୍କର ପରିସ୍ଥିତି ହୋଇସାରିଲାଣି, ଆଗକୁ ମଧ୍ୟ ଆହୁରି ଭୟଙ୍କର ହେବ। କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ ଭାବରେ ବହୁତ କିଛି କ୍ଷତି ଘଟାଇବାର ସମ୍ଭାବନା ରହିଛି। ତ ଆମେ କହିପାରିବା ତ ଗୁଜରାଟ କଥା କହିପାରିବା, ବହୁତ କିଛି କ୍ଷତି ଘଟାଇବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ଯାହା ଆକଳନ କରିଛନ୍ତି, କିନ୍ତୁ ସେମିତି କିଛି କହି ହେଉନାହିଁ କେତେବେଳେ କ'ଣ ସିଚୁଏସନ୍ ଆଗକୁ ହେବ ନାହିଁ। ନିଶ୍ଚିତ ଭାବରେ ଆପଣ ବାତ୍ୟା ସହିତ ଅପଡ଼େଟ୍ ରୁହନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଏହା ଥିଲା ହିଁ ଆଜିର ବାତ୍ୟା ଉପରେ ବହୁତ ବଡ଼ ଖବର। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।